ମୋ ସ୍ୱାମୀ ମୋତେ ଛାଡ଼ି ଏବେ ତା ଦ୍ୱିତୀୟ ସ୍ତ୍ରୀ ସହିତ ରୋମାନ୍ସ କରୁଛି। ମୋତେ ବାହା ହୋଇ ଛୁଆ ଜନ୍ମ କରିସାରିବା ପରେ ମୋ ସ୍ୱାମୀ ଏବେ ନୂଆ ସ୍ତ୍ରୀ ସହିତ ମୋ ବେଡ୍ରୁମ୍ ଭିତରେ ଶୋଇଛି। ଏପଟେ ମୁଁ ମୋ ବାପ ଘରକୁ ଯାଇଥିବା ବେଳେ ମୋ ସ୍ୱାମୀ ତା ଦ୍ୱିତୀୟ ସ୍ତ୍ରୀ ସହିତ ନୂଆ ନୂଆ ବାହାଘରର ମଜା ଉଠାଉଛି। ଦର୍ଶକ ବନ୍ଧୁ, ଏ କଥା ଆମେ ନୁହେଁ, ଏ କଥା କହୁଛନ୍ତି ଏଇ ମହିଳା ଜଣକ, ଯିଏ ଏବେ ନିଜ ଅଧିକାର ପାଇବା ପାଇଁ ଶାଶୁ ଘର ଆଗରେ ଧାରଣାରେ ବସିଛନ୍ତି। ତେବେ ଏ ଘଟଣା ବିଷୟରେ ଅଧିକ ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ, କିପରି ମୁଣ୍ଡ ପିଟି ପିଟି କାଞ୍ଚୁଛନ୍ତି ସେ, ଆଉ ନିଜ ଅଧିକାରକୁ ଫେରାଇ ଦେବାକୁ ସେ ବାର ବାର କହୁଛନ୍ତି। ଦର୍ଶକ ବନ୍ଧୁ, ଏ ମହିଳା ଜଣକ ହେଉଛନ୍ତି ସାଗରିକା, ଯିଏକି 2020 ମସିହାରେ ରତିକାନ୍ତ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ଦୁହିଁଙ୍କର ସମ୍ପର୍କ ମଧ୍ୟ ବେଶ ଭଲ ଭାବରେ ଚାଲିଥିଲା। କିନ୍ତୁ ପ୍ରଥମେ ଛୋଟ ଛୋଟ କଥାକୁ ନେଇ ସାଗରିକାଙ୍କ ଶାଶୁ ତାଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲେ, ଆଉ ତାଙ୍କୁ ଅନେକ ସମୟରେ ଶାରୀରିକ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ। ଆଉ ପରେ ସାଗରିକାଙ୍କ ସ୍ୱାମୀ ମଧ୍ୟ ତାଙ୍କ ମାଆଙ୍କ କଥାକୁ ନେଇ ତାଙ୍କୁ ମାଡ଼ ମାରୁଥିଲେ। ତେବେ କିଛିଦିନ ପରେ ସାଗରିକାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ଆଉ ପୁଅ ଜନ୍ମ ହେବା ପରେ ସାଗରିକାଙ୍କର ଦେହ ଖରାପ ହେବାରୁ ଗତ 6 ମାସ ହେବ ସେ ନିଜ ବାପ ଘରେ ରହି ଆସୁଥିଲେ। କିନ୍ତୁ ଏବେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଅନ୍ୟ ଏକ ଯୁବତୀଙ୍କୁ ବିବାହ କରି ତାଙ୍କ ଘରକୁ ନେଇ ଆସିଥିବା କଥା ଶୁଣି ତାଙ୍କର ହୋଶ ଉଡ଼ି ଯାଇଥିଲା। ନିଜ ବାପାଙ୍କୁ ସାଙ୍ଗରେ ଧରି ଶାଶୁ ଘରେ ପହଞ୍ଚିଥିବା ବେଳକୁ ସାଗରିକାଙ୍କ ବେଡ୍ରୁମ୍ ଭିତରେ ତାଙ୍କ ସ୍ୱାମୀର ଦ୍ୱିତୀୟ ସ୍ତ୍ରୀ ଶୋଇଥିବା ଦେଖିବାକୁ ପାଇଥିଲେ। ବାହାଘର ହେଲାଣି, ଜୁଲାଇ 3 ତାରିଖ ବାହାଘର, ମୋ ସ୍ୱାମୀ ଘରେ ରହୁନାହାନ୍ତି। ମୁଁ ଆସିଲା କବାଟ ଖୋଲା ଥିଲା, ମୁଁ ଗଲାକୁ ସେ ସ୍ତ୍ରୀ ଲୋକଟା ଘରେ ଶୋଇଥିଲା। ମୁଁ ଯାଇକି ଡାକିଲି, ଇଏ କି ସ୍ତ୍ରୀ ଲୋକଟା, କିଏ ସେ ଜିନିଷ ପତ୍ର କାଢ଼ ମୁଁ ରଖିବି, ମତେ ଉଠିକି ନା 2 ଜଣ ମିଶିକି ମତେ ମାରିକିନା ମୋ ହାତକୁ ସେଠାରେ ଯାଇଛନ୍ତି ପୁରା। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତୋ ଫାଣ୍ଡି ଅନ୍ତର୍ଗତ ମତୋ ମାଳବାଡ଼ ଗାଁରେ। ସୂଚନା ଅନୁଯାୟୀ 2020 ମସିହାରେ ତେନ୍ତୁଳିଡିହି ପଞ୍ଚାୟତ ଅନ୍ତର୍ଗତ ମୂଲକାଇମା ଗ୍ରାମର ଲକ୍ଷ୍ମଣ ବିଶ୍ୱାଳଙ୍କ ଝିଅ ସାଗରିକା ମତୋ ମାଳବାଡ଼ର ରତିକାନ୍ତ ନାୟକଙ୍କୁ ବିବାହ କରିଥିଲେ। କିନ୍ତୁ ଏବେ ସାଗରିକାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଅନ୍ୟ ଏକ ଯୁବତୀଙ୍କୁ ବାହା ହୋଇ ଘରକୁ ଆଣିଥିବା ଦେଖିବାକୁ ମିଳିଛି। ତେବେ ଏ ଘଟଣା ନେଇ ସାଗରିକା ଚାନ୍ଦବାଲି ଥାନାରେ ଅଭିଯୋଗ ଦେଇଥିଲେ, ଯାହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ନା ଲକ୍ଷ୍ମଣ ବିଶ୍ୱାଳ ତାର ସେ ଝିଅ ଶୋଇଛି ସେ ଖଟ ଉପରେ, ସେ ପୁଅ ଝିଅ ମୁଁ ପଶିଲି ଘର ଭିତରେ ବ୍ୟାଗ ଧରିକି ଗଲି। ମୁଁ କହିଲି ଆଉ କ'ଣ, ସେ ଝିଅ ପଚାରିଲା ତମେ କ'ଣ ଏଠି ଶୋଇଛ, କିଏ ତମେ, କହିଲା ମୁଁ ଇଏ ଘରର ମାଲିକ, କିଏ କହିଲା, ମୋ ଘରର ତମେ ମାଲିକ, ସେଠୁ କହିଲା ତୁ କିଏ ଆସେ ଏଠି, ତା କହି ସେ ଝିଅକୁ ଧକିଆ ପକେଇଲେ। ନ୍ୟାୟ ନ ମିଳିଲା ଆମେ ତ କ'ଣ କରିବୁ, ଆମେ ଆମେ ଆଉ କ'ଣ କରିପାରିବୁ ବର୍ତ୍ତମାନ, ଆମେ ତ ତାପରେ କ'ଣ ଦେଖିବା କ'ଣ କରାହବ, ଆମେ କ'ଣ କରିବୁ, ଆମ ଉପାୟ କ'ଣ ବର୍ତ୍ତମାନ। ମୁଁ ତ ବୟସ ହେଇଗଲାଣି, ମୁଁ ଆପଣଙ୍କୁ ଆଉ ଏଇ ପାଲା ପାଇଁ ଆମ ଗାଁର ସବୁ ଯେତିକି ଆମେ ମୁରେ ମାନେ କହିଲେ କି ଶାଢ଼ୀ ଚିରିକି ଅମୁକି ଚିରିକି କହିବ ଆମ ନାଁରେ କେସ୍ କରିବ। ଆପଣ ଜାଣିନାହାନ୍ତି ଆଜିକାଲି ଯେଉଁ ସରକାର ଚାଲିଛି, ଆଙ୍କର ବୋଧେ 4 ବର୍ଷ ଖଣ୍ଡେ 3-4 ବର୍ଷ ବାହାଘର ହେଲାଣି, ଏମିତି ବାହାଘର କିଛି ଦିନ ପରେ ଆରମ୍ଭ ହେଇଛି ଯେ ବୋଲେ ଗାଁ ଦୃଷ୍ଟିରୁ ଜାଣିଲେ ତ ଆମ ତ ଫେରେ ନିଆଁ ଲାଗିବ ଆମ ଘରେ ନା। ଏପଟେ ସ୍ୱାମୀ ନିଜ ଦ୍ୱିତୀୟ ସ୍ତ୍ରୀକୁ ଘରେ ରଖିଥିବା ବେଳେ ସାଗରିକା ନିଜ ଅଧିକାର ଦାବିରେ ନିଜ ପୁଅକୁ ଧରି ଶାଶୁ ଘର ବାରଣ୍ଡାରେ ବସିଥିବା ଦେଖିବାକୁ ମିଳିଛି। ତାହେଲେ ଦେଖିବାକୁ ବାକି ରହିଲା ଆଗକୁ ଏ ଘଟଣା କେଉଁ ମୋଡ଼ ନେବାକୁ ଯାଉଛି। ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବଂ ଓଡ଼ିଆ।